ଦେଖନ୍ତୁ, ମୁଁ ଯୋଉ କହୁଥିଲି, ଗୁଗୁଲ ସର୍ଚ୍ଚ କେବେ କରିବେ ନାହିଁ କଷ୍ଟମର କେୟାର ପାଇଁ। ତୃତୀୟ ଜିନିଷ ଆପଣ କରିବେ, କେବେ ନିଜ ମୋବାଇଲରେ ଆଧାର କାର୍ଡ, ପ୍ୟାନ କାର୍ଡ ଏଗୁଡାକୁ ଫଟୋ ଉଠେଇକି ରଖିବେ ନାହିଁ, କିମ୍ବା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡକୁ ଫଟୋର ଆଗ ପଛ। ଯୋଉ ଧରନ୍ତୁ ଆପଣଙ୍କ ଆକାଉଣ୍ଟ, ମାନେ ଆପଣଙ୍କ ମୋବାଇଲରେ ଆପଣ ସେଭ୍ କରିଦେଲେ ନିଜର ଆଧାର କାର୍ଡ କିମ୍ବା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ। କାହିଁକି ନା କୁଆଡେ ଗଲାବେଳକୁ ଟିକେ ମନେ ପଡିବନି, ହଁ, ମୋବାଇଲରେ ତ ଅଛି ସେଭ୍ ହେଇକି। ମୁଁ ତ ରଖିଛି ଆଟଲିଷ୍ଟ। ଆପଣ ଦେଖ, ହଁ, କଣଟା ଅସୁବିଧା ହବ ଦେଖନ୍ତୁ। ଆପଣ ଧରନ୍ତୁ ଆପଣଙ୍କର ଡେବିଟ୍ କାର୍ଡ କି କ୍ରେଡିଟ୍ କାର୍ଡକୁ ଫଟୋ ଉଠେଇକି ରଖିଦେଇଛନ୍ତି, କାହିଁକିନା ମୋର କେତେବେଳେ ଗୋଟେ କୋଉଠିକି ଯିବି, ଗଲାବେଳକୁ ମୋର ନମ୍ବରଟା ମନେ ନାହିଁ, ମୁଁ ଗୋଟେ ପାଇବି, ଆପଣ ରଖିଦେଇଛନ୍ତି। ଆପଣ ଯଦି ଧରନ୍ତୁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ରଖିଲେ କଣଟା ଅସୁବିଧା? ଆପଣ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ରଖିଛନ୍ତି, ଆପଣ ଧରନ୍ତୁ ଆପଣଙ୍କ ମୋବାଇଲରେ 10ଟା 20ଟା ଆପ୍ ରଖିଛନ୍ତି। ସବୁ ଆପ୍ ମାନେ ଆଜିକାଲି କଣ ହେଲାଣି ନା ସବୁ ଆପ୍ ମାନେ ଆପଣଙ୍କ ଗ୍ୟାଲେରୀ, ଆପଣଙ୍କର ଭଏସ, ଏସଏମଏସ୍ ସବୁକୁ ଆକ୍ସେସ୍ ଅଛି। କାହିଁକି ନା ଆପଣ ଦେଖନ୍ତୁ, ଯୋଉ ଆପ୍ ଲୋଡ୍ କରନ୍ତି, ସବୁକୁ ଆଲାଉ ଆଲାଉ ମାରି ଦିଅନ୍ତି। ହେଲେ ଆମ ପାଇଁ ଟାଇମ୍ ନାହିଁ ଆମେ ଦେଖିବାକୁ। ଯଦି ଆପଣ କିଛି ଗୋଟେ ଅନାବନା ଆପ୍ ରଖୁଛନ୍ତି, ଯେମିତି ଫେସ୍ ଆପ୍, ଯୋଉ କ୍ଲିନର ଆପ୍, ଯୋଉ ବିଭିନ୍ନ ପ୍ରକାର ଆପ୍ ଆସୁଛି, ଆମେ କରିଦଉଛନ୍ତି, ସେଇ ଆପ୍ ଗୁଡା ଆପଣଙ୍କ ଗ୍ୟାଲେରୀ ଆକ୍ସେସ୍ ପାଇଗଲା, ମାନେ ଆପଣଙ୍କ ଫଟୋ ସବୁ ସେ ନେଇଗଲା। କ୍ରେଡିଟ୍ କାର୍ଡର ଆଗ ପଛ ନେଇଗଲା। କ୍ରେଡିଟ୍ କାର୍ଡର ଆଗ ପଛ ଯେତେବେଳେ ନେଇଗଲା, ଆପଣଙ୍କ କ୍ରେଡିଟ୍ କାର୍ଡରେ ଯେତିକି ଲିମିଟ ଅଛି ଖାଲି ହେଇଯିବ। କେମିତି ଖାଲି ହେଇଯିବ? ଆପଣ ଭାବୁଥିବେ, ମୋର ତ ଓଟିପି ଆସିବ ନା, ମୁଁ ସେ ନେଇଯିବ କେମିତି? ନା, ଓଟିପି କେତେବେଳେ ଆସେ ନା ଓଟିପି ଆସେ ଇଣ୍ଡିଆନ ଟ୍ରାଞ୍ଜାକ୍ସନ ରେ ଆସେ। ଲୋକମାନେ ଜାଣିବା ଦରକାର ଯେ ଇଣ୍ଡିଆନ, ଭାରତ ଭିତରେ ଯଦି ଆପଣ କିଛି ଗୋଟେ ଟ୍ରାଞ୍ଜାକ୍ସନ କରୁଛନ୍ତି, ଓଟିପି ଆସିବ। ଯଦି ଆପଣ ଗୋଟେ ଫରେନ ଟ୍ରାଞ୍ଜାକ୍ସନ କରିଦେବେ, ଓଟିପି ଆସିବ ନାହିଁ। ଫରେନ ରେ ଓଟିପି କନସେପ୍ଟ ନାହିଁ। ମାନେ କେମିତି? ଫର ଏକ୍ସାମ୍ପଲ, ଆପଣ ଗୋଟେ ଆମାଜନ.ଇନ୍ ରେ ଗୋଟେ ଜିନିଷ କିଣିବେ, ସେଟା ଇଣ୍ଡିଆନ ଟ୍ରାଞ୍ଜାକ୍ସନ, ଓଟିପି ଆସିବ। ଆପଣ ଯଦି ଆମାଜନ.କମ ରେ ଯାଇ ଗୋଟେ ଜିନିଷ କିଣିବେ, ଓଟିପି ଆସିବନି। ଦେଖନ୍ତୁ। ନାଇଁ, ଯଦି ଜଣେ ତାର ଡେବିଟ୍ କାର୍ଡ ବା କ୍ରେଡିଟ୍ କାର୍ଡ ର ଫଟୋ ରଖିନି, କିନ୍ତୁ ତାର ଆଧାର କାର୍ଡ ର ଫଟୋ ଟିଏ ରଖିଛି, ତାର ପ୍ୟାନ କାର୍ଡ ର ଫଟୋ ଟିଏ ରଖିଛି, ତା ଦ୍ୱାରା ବି ଫ୍ରଡ ଫ୍ରଡ ହେଇପାରିବ? ହବ। ଯଦି ଆଧାର କାର୍ଡ, ପ୍ୟାନ କାର୍ଡ ଜଣେ ପାଇଗଲା, ଆପଣଙ୍କ ନାଁରେ ସେ ଲୋନ ନେଇପାରିବ, ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦବ। ଆଜିକାଲି ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହଉଛି ଆପଣଙ୍କ। ସେମିତି ବି ବହୁତ ସେଲିବ୍ରିଟି ମାନଙ୍କର ହେଇଛି, ବହୁତ ଲୋକଙ୍କର ହେଇଯାଉଛି। ମାନେ ଆପଣଙ୍କର ଯଦି ଆପଣଙ୍କ ନାଁରେ ଆଧାର କାର୍ଡ, ପ୍ୟାନ କାର୍ଡ ନେଇକି ସେ ଗୋଟେ ଲୋନ ନେଇଗଲା, ଆପଣଙ୍କ ନାଁରେ 1 ଲକ୍ଷ ଟଙ୍କା ନେଇଗଲା, ଦେଲାନି, ପୋଲିସ ଆସିବ ଗୋଟେ। ମାନେ ଆପଣଙ୍କର ତ ସ୍କୋର ଖରାପ ହେଲା ନା, ଆପଣଙ୍କୁ ଆଉ କିଏ ଲୋନ ଦେବେନି, ବ୍ଲାକ୍ ଲିଷ୍ଟ ହେଇଗଲେ ଆପଣ। ଆପଣ ଜାଣିନାହାନ୍ତି ଆପଣଙ୍କ ନାଁରେ ସେ ଲୋନ ନେଇଯାଇଛି, ଆପଣ ଜାଣିନାହାନ୍ତି ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି। ସାଇବର ଫ୍ରଡ ହେଲା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ମାନେ ସାଇବର ଫ୍ରଡ ପାଇଁ ହେଲା ତାଙ୍କର। କାହିଁକି? ସାଇବର ଫ୍ରଡ ମାନଙ୍କୁ ହଜାର ହଜାର ବ୍ୟାଙ୍କ ଆକାଉଣ୍ଟ ଦରକାର ଏ ଫ୍ରଡ ପାଇଁ। ଆପଣଙ୍କ ନାଁରେ ସେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ଫ୍ରଡ କଲେ ଧରା ପଡିଲେ ଆପଣ। ସେଇଥିପାଇଁ ଆଧାର କାର୍ଡ, ପ୍ୟାନ କାର୍ଡକୁ ବି ଆପଣ ଯଦି ମୋବାଇଲରେ ରଖିଲେ ସେଭ୍ କରିକି, ଆପଣଙ୍କର ଯେତେବେଳେ ଲିକ୍ ହବ ଆପଣଙ୍କ ନାଁରେ, ମାନେ ଏଇ ଜିନିଷଟା ହବ।